ଜୟ ଜଗନ୍ନାଥ ଭକ୍ତବୃନ୍ଦ। ଆଜି ମଙ୍ଗଳବାର, ହନୁମାନଙ୍କ ବିଷୟରେ ଆଲୋଚନା କରାଯିବ। ଭକ୍ତିମୟ ଓଡ଼ିଆ କାହାଣୀ, ଯାହାକି ଓଡ଼ିଆରେ ସମସ୍ତଙ୍କୁ ଜଣାଇବା ପାଇଁ ଏ ଚ୍ୟାନେଲଟି ପ୍ରସ୍ତୁତ ହେଇଛି। ଶ୍ରୀ ହନୁମାନଙ୍କର ଶ୍ରେୟ କାହାଣୀ। ଏକଥା ସମୟର, ଯେତେବେଳେ ଲଙ୍କାର ରାଜା ରାବଣ ସୀତାମାଙ୍କୁ ଚୋରି କରି ନେଇଯାଇଥିଲା। ଭଗବାନ ଶ୍ରୀରାମ ତାଙ୍କୁ ଖୋଜି ଖୋଜି ବିଚଳିତ ହେଉଥିଲେ। ସେତେବେଳେ ଶ୍ରୀ ହନୁମାନ ତାଙ୍କର ସେବା ଓ ଭକ୍ତିର ନିଜକୁ ଅର୍ପଣ କଲେ। ସୁଗ୍ରୀବଙ୍କ ଆଦେଶରେ ହନୁମାନ ଲଙ୍କାକୁ ଯିବାକୁ ପ୍ରସ୍ତୁତ ହେଲେ। ସମୁଦ୍ର ଅତିକ୍ରମ କରିବା ଅସମ୍ଭବ ଲାଗୁଥିଲା। କିନ୍ତୁ ହନୁମାନ ଭାବିଲେ, ମୋ ମନେ ଯଦି ରାମ ନାମ ଅଛି, ତାହେଲେ କିଛି ଅସମ୍ଭବ ନୁହଁ। ସେ ଆଖି ବନ୍ଦ କରି ଜୟ ଶ୍ରୀରାମ କହିଲେ ଓ ଏକ ଜମ୍ପରେ ସମୁଦ୍ର ଉଡ଼ି ପାର ହେଲେ। ଲଙ୍କାରେ ପହଞ୍ଚି ସୀତା ମାଙ୍କୁ ଅଶୋକ ବାଟିକାରେ ଖୋଜିଲେ। ତାଙ୍କୁ ରାମଙ୍କ ଦେଇଥିବା, ପ୍ରଭୁ ଶ୍ରୀରାମଙ୍କ ଆଙ୍ଗୁଠି ଦେଇଥିବା ଦେଖାଇ ଆଶ୍ୱାସନା ଦେଲେ। ମାଙ୍କୁ କହିଲେ, ସୀତା ମାଙ୍କୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଶୀଘ୍ର ଶ୍ରୀରାମ ଆସି ଆପଣଙ୍କୁ ମୁକ୍ତ କରିବେ। ସେହିପରି ଶ୍ରୀ ହନୁମାନ ରାବଣଙ୍କୁ ଦୁର୍ଗକୁ, ପୁରା ଦୁର୍ଗକୁ କହିଲେ, ପୁରା ଲଙ୍କାକୁ ଜଳାଇ ଦେଲେ ଓ ଫେରି ଆସି ଶ୍ରୀରାମଙ୍କୁ ସବୁ ଖବର ଦେଲେ। ଶ୍ରୀରାମ ତାଙ୍କୁ ଆଲିଙ୍ଗନ କରି କହିଲେ, ହେ ହନୁମାନ, ତୁମେ ନଥାନ୍ତେ ସୀତାଙ୍କୁ ଖୋଜିବା ଅସମ୍ଭବ ହୋଇଥାନ୍ତା। ତୁମେ ଭକ୍ତ ଅପରିମିତ। ତାହାଠୁ ଆଜି ପର୍ଯ୍ୟନ୍ତ ଭକ୍ତମାନେ ହନୁମାନଙ୍କୁ ଶକ୍ତି, ଭକ୍ତିମୟ ସାହସର ପ୍ରତୀକ ଭାବେ ପୂଜା କରନ୍ତି। ଶିକ୍ଷା: ଯେଉଁଠାରେ ଭଗବାନ ପ୍ରତି ଅଟଳ ଭକ୍ତି, ସତ୍ୟ ନିଷ୍ଠା ରହେ, ସେଠି ଅସମ୍ଭବ କାମ ସମ୍ଭବ ହେଇଯାଏ। ମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାଟା ହେଉଛି ସବୁଠାରୁ ଏକ ମହତ୍ୱପୂର୍ଣ୍ଣ ଦାୟକ। ଯେଉଁମାନେ ଭଗବାନଙ୍କୁ ନିର୍ଭର କରି ସବୁ କାର୍ଯ୍ୟ କରୁଛନ୍ତି, ମାନେ ସାହସର ସହିତ, ସେମାନେ କିଛି ନା କିଛି ଫଳ ପାଇବେ। ହନୁମାନ ହେଲେ ସାକ୍ଷାତ ରୂପୀ ଦେବତା। ମାନେ କଳି ଚାରି ଯୁଗରେ ଅଛନ୍ତି। ଚାର ଯୁଗ ପରତାପ ତୁମାର, ହେ ପ୍ରସିଦ୍ଧ ଜଗତ ଉଜିଆର। ମାନେ ଚାରି ଯୁଗରେ ସେ ଅଛନ୍ତି, କିନ୍ତୁ ଅଦୃଶ୍ୟ ଅବସ୍ଥାରେ ରହୁଛନ୍ତି। ଏଇଭଳି ଭକ୍ତିମୟ କଥା ପାଇବା ପାଇଁ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ାଇବା ପାଇଁ ସପୋର୍ଟ କରନ୍ତୁ। ମୁଁ ନୂଆ ନୂଆ ଏଇଭଳି ଭକ୍ତି ଟିପ୍ସ ନେଇ ଆସିବି। ଜୟ ଶ୍ରୀରାମ।